ଆପଣଙ୍କର ପ୍ରଥମ ପ୍ରଶ୍ନ, କାଗଜ କେଉଁ ଗଛରୁ ପ୍ରସ୍ତୁତ କରାଯାଏ? ଅପସନ୍ ଏ ବାଉଁଶ, ଅପସନ୍ ବି ଆମ୍ବ, ଅପସନ୍ ସି ଜାମୁ ଏବଂ ଅପସନ୍ ଡି ଜ୍ୟାକଫ୍ରୁଟ୍। ତ ଆପଣଙ୍କର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ବାଉଁଶ। ଆପଣଙ୍କର ଦ୍ୱିତୀୟ ପ୍ରଶ୍ନ, ଘଡ଼ି ସର୍ଫ କେଉଁ ଦେଶର କମ୍ପାନୀ ଅଟେ? ଅପସନ୍ ଏ ରୁଷ, ଅପସନ୍ ବି ପାକିସ୍ତାନ, ଅପସନ୍ ସି ଆମେରିକା ଏବଂ ଅପସନ୍ ଡି ଭାରତ। ତ ଆପଣଙ୍କର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଭାରତ। ଆପଣଙ୍କର ତୃତୀୟ ପ୍ରଶ୍ନ, ସୁନା ହୋଟେଲ କେଉଁ ଦେଶରେ ଅବସ୍ଥିତ? ଅପସନ୍ ଏ ସାଉଦି ଆରବ, ଅପସନ୍ ବି ଭାରତ, ଅପସନ୍ ସି ଭିଏତନାମ ଏବଂ ଅପସନ୍ ଡି ଚାଇନାରେ। ତ ଆପଣଙ୍କର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଭିଏତନାମରେ। ଆପଣଙ୍କ ଚତୁର୍ଥ ପ୍ରଶ୍ନ, ଭାରତରେ କେତୋଟି ରାଜ୍ୟ ଅଛି? ଅପସନ୍ ଏ 26ଟି, ଅପସନ୍ ବି 28ଟି, ଅପସନ୍ ସି 30ଟି ଏବଂ ଅପସନ୍ ଡି 15ଟି। ତ ଆପଣଙ୍କର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି 28ଟି। ଆପଣଙ୍କର ପଞ୍ଚମ ପ୍ରଶ୍ନ, ସମୁଦାୟ ଭାରତରେ କେତୋଟି ଜିଲ୍ଲା ଅଛି? ଅପସନ୍ ଏ 720ଟି, ଅପସନ୍ ବି 726ଟି, ଅପସନ୍ ସି 800ଟି ଏବଂ ଅପସନ୍ ଡି 826ଟି। ତ ଆପଣଙ୍କର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି 726। ଆପଣଙ୍କର ଷଷ୍ଠ ପ୍ରଶ୍ନ, କେଉଁ ପ୍ରାଣୀର ମୁଣ୍ଡ କାଟିବା ପରେ ମଧ୍ୟ ସପ୍ତାହେ ପର୍ଯ୍ୟନ୍ତ ଜୀବିତ ରହିଥାଏ? ଅପସନ୍ ଏ ମୂଷା, ଅପସନ୍ ବି ବିଲେଇ, ଅପସନ୍ ସି ଅସରପା ଏବଂ ଅପସନ୍ ଡି ମାଛି। ତ ଆପଣଙ୍କର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଅସରପା। ଆପଣଙ୍କର ସପ୍ତମ ପ୍ରଶ୍ନ, ଫ୍ଲିପକାର୍ଟ କେଉଁ ଦେଶର କମ୍ପାନୀ ଅଟେ? ଅପସନ୍ ଏ ଚାଇନାର, ଅପସନ୍ ବି ଆମେରିକାର, ଅପସନ୍ ସି ଶ୍ରୀଲଙ୍କା ଏବଂ ଅପସନ୍ ଡି ଭାରତର। ତେବେ ଆପଣଙ୍କର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଭାରତର। ଆପଣଙ୍କର ଅଷ୍ଟମ ପ୍ରଶ୍ନ, ଭାରତରେ ପ୍ରଥମେ କରୋନା ଟିକା କିଏ ପାଇଥିଲେ? ଅପସନ୍ ଏ ରାହୁଲ ଗାନ୍ଧୀ, ଅପସନ୍ ବି ନରେନ୍ଦ୍ର ମୋଦି, ଅପସନ୍ ସି ମନୀଷ କୁମାର ଏବଂ ଅପସନ୍ ଡି ଯୋଗୀ ଆଦିତ୍ୟନାଥ। ତେବେ ଆପଣଙ୍କର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ମନୀଷ କୁମାର। ଆପଣଙ୍କର ନବମ ପ୍ରଶ୍ନ, କେଉଁ ଦେଶରେ ସର୍ବାଧିକ କଳା ଲୁଣ ଉତ୍ପାଦନ କରାଯାଏ? ଅପସନ୍ ଏ ଭାରତରେ, ଅପସନ୍ ବି ଭିଏତନାମରେ, ଅପସନ୍ ସି କଙ୍ଗୋରେ ଏବଂ ଅପସନ୍ ଡି ୟୁରୋପରେ। ତେବେ ଆପଣଙ୍କର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ୟୁରୋପରେ। ଆପଣଙ୍କର ଦଶମ ପ୍ରଶ୍ନ, କେଉଁ ଦେଶରେ ସର୍ବାଧିକ ପରିମାଣର କଳା ଲୁଣ ମିଳିଥାଏ? ଅପସନ୍ ଏ ଭାରତରେ, ଅପସନ୍ ବି ଭିଏତନାମରେ, ଅପସନ୍ ସି କଙ୍ଗୋରେ ଏବଂ ଅପସନ୍ ଡି ୟୁରୋପରେ। ତେବେ ଆପଣଙ୍କର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ୟୁରୋପରେ।